हेलो पिला माने, आजिरो मधुआ इतिहास श्रेणी को तुम मानक स्वागत। पिला माने केमती अछो? आशा करछि भलरे ओ सुस्थरे थिबो। अच्छा पिला माने, तुम माने समस्ते भारत ओ पाकिस्तान क्रिकेट मैच चलथिबार निश्चित टीवी रे देखिथिबो। जेतेबेले मैच चली थाए सेतेबेले आम मानक समस्त मनरे भावना आसथाए जे आम भारत देश जीति जाऊ बा भारतीय क्रिकेट दल जीति जांतु। एवं जेतेबेले भारतीय दल खेल रे जीति जांदी सेतेबेले आम मन खुशी हो जाय थाए ओ आमे गर्वित अनुभव करिथाउ। किंतु जेतेबेले भारतीय दल हारी जांदी सेतेबेले आम मन दुख हो जाय थाए। तो सेतेबेले जो आम मनरे जो भावनाटा जाग्रत हुए ताहाकु कुआ जाय जातीयतावाद बा जातीयता मनोभाव। सेहिपरि पिला माने, तुम गाँ किंबा साहिर लोक मान विषय अन्य कौन गाँव साहिर लोक मान जो कौन खराब मंतव्य दिंती बा आम देशर लोक मान प्रति अन्य देशर लोक मैंने जितेबले कौन खराब मंतव्य दिंती से आम तार प्रतिवाद कर आमको दुख लगी था आमको खराब लगी था। तो मनरे से जो ये भावनाटा जाग्रत हुए देश प्रेम भावना देश प्रति आनुगत्य भावनाटा जो जाग्रत हुए यह कहते जातीयतावाद। तो पाने चलो तुम राजनीति विज्ञान रो तृतीय अध्याय रो प्रथम पाठ भारतीय जातीयतावाद विषय रे आलोचना करिबा। तो पिला माने, तो आमे समस्ते जानिले जातीयतावाद होची एक मनस्तात्विक भावधारा। गोटे राष्ट्र रे बसवास करथुबा व्यक्ति समूह जेतेबेले सेमानक मध्यरे थिबा जाति धर्म वर्ण भाषा एवं आंचलिकता विभिन्नता को भूली जाई देशात्म भावनारे उद्भूत होती सेतेबेले जातीयतावादर जन्म नहीं। स्वाधीनता एवं देश प्रेम सहित प्रकृत जातीयतावाद जड़ित। सरल भाषा आम कह जातीयतावाद हूँ देशात्मबोध देश प्रीति राष्ट्रप्रति आनुगत्य देश प्राणता तथा देश पाई आत्मसुर्गर भावना को बुझाई थाए। एवं यार सृष्टि हुए लोक मानवा एकात्मबोध एकता तथा देशात्मबोध भावन। से जातीयतावाद हूँ एपरी एक मनस्तात्विक भावधारा जहाँ उच्च नीच धनी गरीब इत्यादि मानसिक संकीर्णता ठार बहुत ऊर्धरे। एवं देशात्मबोध बा जातीयतावाद बोध विभिन्नता मध्यरे एकता प्रतिष्ठित करिथाए। एवं समान प्रकार परंपरा संस्कृति और ऐतिह्य होची एही जातीयतावादर एक प्रधान उत्स। एवं एही जातीयतावाद विभिन्न प्रांत विभिन्न भाषाभाषी और भिन्न भिन्न धर्मर लोक मानक मध्यरे कौन करिथाए ना एकता और आत्मीयतार सेतुबंध भावरे कार्य करिथाए। एकता और आत्मीयतार सेतुबंध भावरे कार्य करिथाए। एवं देशर अखंडता अग्रगति और सुरक्षा एक दृढ़ जातीयतावाद उपरे निर्भर करिथाए। सेहिपरि पिला माने, जेउ देशर लोक मानकर देश प्रीति जेते दृढ़ से देशर विकास सेते क्षिप्र होइथाए। उदाहरण स्वरूप जापान और जर्मन परि देशर लोक मानक मध्यरे थिबा सुदृढ़ जातीयतावाद मनोभाव से देश को अधिक उन्नत और विकसित करिपारिछि। प्रत्येक जापानी यह प्रतिज्ञाबद्ध जे जापान रे जहाँ उत्पादित हो पारिबो सेपरी कौनसी विदेशी उत्पादित द्रव्य जापान को पशिबा को देबे नहीं। फलरे जापान तार समस्त द्रव्य निजस्व कलकारखाना प्रतिष्ठित करी उत्पादित करिछि जहाँ फलरे कि जापान रो अर्थनैतिक विकास घटी जापान एक विकसित राष्ट्र रे परिणत हो पारिछि। तो पिला माने, एहिपरी दृढ़ जातीय मनोभाव जे कौनसी देश को बा जाति को कौन करथाय ना प्रगति ओ विकासर शीर्ष स्थान रे पहुंचे दे पारिथाय। तो ए सबु थिला पिला माने जातीयतावाद कौन एवं यार उच्च गुड़िक विषय रे आमे जानले। वर्तमान चलो जातीयतावाद रो संज्ञा कौन जानिबा। अल्फ्रेड ग्राजिया जने ऐतिहासिक बा दार्शनिक सुंदर भाव रे जातीयतावाद को वर्णना करथले। तांको मत अनुसार जातीयतावाद एकत्वर राजनैतिक एकतार एवं देशर स्वाधीनतार एक अनुभव जहाँ जनसमष्टि को एक जाति तथा एक राष्ट्र रे परिणत करिथाय। अर्थात
ଜାତୀୟତା ଭାବ ହେଉଛି ଏକ ଏପରି ମନୋଭାବ ଯାହାକି ଲୋକମାନଙ୍କ ମଧ୍ୟରେ ଏକତା, ଆତ୍ମୀୟତା, ରାଜନୈତିକ ଏକତା ଓ ଲୋକମାନେ ଗୋଟିଏ ଦେଶର ନାଗରିକ ବୋଲି ସେହି ଭାବନାଟା ତାଙ୍କ ମନରେ ଜାଗ୍ରତ କରିଥାଏ। ପତଞ୍ଜଳ ପିଲାମାନେ ଜାତୀୟତାବାଦର ଉପାଦାନ ବିଷୟ ଗୁଡ଼ିକରେ ଆଲୋଚନା କରିବା। ପିଲାମାନେ ଜାତୀୟତାବାଦର ଅନେକ ଗୁଡ଼ିଏ ଉପାଦାନ ଅଛି, ଯେପରିକି ଭୌଗୋଳିକ ଅଖଣ୍ଡତା, ଜନ୍ମ ବା ଜାତିଗତ ଐକ୍ୟ, ଭାବଗତ ଓ ସାଂସ୍କୃତିକ ଐକ୍ୟ, ସାହିତ୍ୟ ତଥା ଭାଷାଗତ ଐକ୍ୟ, ଧର୍ମଗତ ଐକ୍ୟ, ଅର୍ଥନୈତିକ ବିକାଶ, ଆନ୍ତର୍ଜାତିକ କ୍ରୀଡ଼ା ଓ ଅନ୍ୟାନ୍ୟ ପ୍ରତିଯୋଗିତା, ଯୁଦ୍ଧର ଭୟ, ଦେଶାତ୍ମବୋଧ ଓ ସ୍ୱାୟତ୍ତ ଶାସନ ବା ସ୍ୱରାଜ୍ୟ। ଏବଂ ପିଲାମାନେ ଏହି ଜାତୀୟତାବାଦର ଏହିସବୁ ଉପାଦାନ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ଜାତୀୟତା ଭାବର ଅଭ୍ୟୁଦୟ ହୋଇଥାଏ ବା ସୃଷ୍ଟି କରିବାରେ ସହାୟକ ହୋଇଥାଏ। ବର୍ତ୍ତମାନ ଚିଲ୍ଲ ପିଲାମାନେ ଭାରତୀୟ ଜାତୀୟତାବାଦର ସଂଜ୍ଞା ବିଷୟରେ ଆଲୋଚନା କରିବା। ପିଲାମାନେ ଭାରତୀୟରେ ଜାତୀୟତାବାଦର ଆରମ୍ଭ ଭାରତର ସ୍ୱାଧୀନତା ସଂଗ୍ରାମ ସମୟରୁ ହୋଇଥିଲା। ଦୀର୍ଘ 200 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ଭାରତ ଭୂଖଣ୍ଡ ବିଦେଶୀ ଶାସନଧୀନ ରହିବା ଫଳରେ ଅଷ୍ଟାଦଶ, ଉନବିଂଶ ଓ ବିଂଶ ଶତାବ୍ଦୀରେ ଭାରତୀୟମାନଙ୍କ ମଧ୍ୟରେ ଇଂରେଜ ଶାସନ ବା ବିଦେଶୀ ଶାସନ ବିରୋଧରେ ଯେଉଁ ଘୃଣା ଓ ବିତୃଷ୍ଣାର ଯେଉଁ ଐକ୍ୟାତ୍ମିକ ଚେତନା ଜାଗ୍ରତ ହୋଇଥିଲା ଓ ବିଦେଶୀ ଶାସନ କବଳରୁ ମାତୃଭୂମିକୁ ମୁକ୍ତ କରିବା ପାଇଁ ଯେଉଁ ସମଷ୍ଟିଗତ ଜନଜାଗୃତି ସୃଷ୍ଟି ହୋଇଥିଲା ତାହାକୁ ହିଁ ମୋଟାମୋଟି ଭାବରେ ଭାରତୀୟ ଜାତୀୟତାବାଦ ବୋଲି କୁହାଯାଏ। ବ୍ରିଟିଶ ରାଜତ୍ୱ କାଳରେ ଭାରତ ଯେ ଭାରତୀୟମାନଙ୍କର ଏ ଧାରଣା କେବଳ ମାତ୍ର କଳ୍ପନା ଥିଲା। ମାତ୍ର ଦୀର୍ଘ 200 ବର୍ଷରୁ ଅଧିକ ସମୟର ବ୍ରିଟିଶ ଶାସନର ପରିସମାପ୍ତି ପରେ ଶେଷରେ 1950 ଜାନୁଆରୀ ମାସ 26 ତାରିଖରେ ଆମ ଭାରତ ଏକ ସାର୍ବଭୌମ ରାଷ୍ଟ୍ର ରୂପେ ପରିଣତ ହେଲା। ଅର୍ଥାତ୍ ଆମର ଭାରତର ଶାସନ ଆମେ ନିଜେ କଲୁ, ଶାସନ ଖସଡ଼ା ପ୍ରସ୍ତୁତ କଲୁ ଏବଂ ଆମ ଭାରତକୁ ଆମେ ନିଜେ ଶାସିତ କଲୁ। ସେହି ଦିନଠାରୁ ଆମେ ସମସ୍ତେ ହେଲୁ ଏକ ସାର୍ବଭୌମ ରାଷ୍ଟ୍ରର ଅଧିବାସୀ ଏବଂ ବିଶ୍ୱରେ ଆମେ ସମସ୍ତେ ଭାରତୀୟ ଭାବରେ ପରିଚିତ ହେଲୁ ଓ ଗର୍ବିତ ଅନୁଭବ କରିଥିଲୁ। ତ ପିଲାମାନେ ଏହିପରି ଭାବରେ ଭାରତୀୟ ଜାତୀୟତାବାଦ ଭାରତର ସ୍ୱାଧୀନତା ସଂଗ୍ରାମରୁ ଆରମ୍ଭ ହୋଇଥିଲା, ଯାହାକି ଭାରତୀୟମାନଙ୍କୁ ସ୍ୱାଧୀନତା ଆଣିଦେଇଥିଲା ଏବଂ ଆମେ ଗୋଟେ ସାର୍ବଭୌମ ରାଷ୍ଟ୍ରରେ ପରିଣତ କରିପାରିଥିଲା। ବର୍ତ୍ତମାନ ଚାଲ ଭାରତରେ ଜାତୀୟତାବାଦ ବିକାଶର କାରଣ ଗୁଡ଼ିକ ବିଷୟରେ ଆଲୋଚନା କରିବା। ପିଲାମାନେ ଭାରତରେ ଜାତୀୟତାବାଦ ବିକାଶର କୌଣସି ଏକ ନିର୍ଦ୍ଦିଷ୍ଟ କାରଣ ନାହିଁ। ମୁଖ୍ୟତଃ ଇଂରେଜମାନଙ୍କର କୁଶାସନ ଏବଂ କେତେକ ପାରିପାର୍ଶ୍ୱିକ ପରିସ୍ଥିତି ଯୋଗୁଁ ଭାରତରେ ଜାତୀୟତାବାଦର ବିକାଶ ହୋଇଥିଲା। ସେହିସବୁ କାରଣଗୁଡ଼ିକ ମଧ୍ୟରୁ ପ୍ରଥମ କାରଣ ଥିଲା ଭୌଗୋଳିକ ଅଖଣ୍ଡତା। କ'ଣ ନା ଭାରତରେ ଭୌଗୋଳିକ ଅଖଣ୍ଡତା, ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ବ୍ୟାପ୍ତ ବିଶାଳ ଭୂଖଣ୍ଡ ଭାରତବର୍ଷ ଉପରେ ପ୍ରତିଷ୍ଠିତ ଇଂରେଜ ଶାସନ ବିରୋଧରେ ସମଗ୍ର ଭାରତବାସୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନିଜ ମାତୃଭୂମିର ଭୌଗୋଳିକ ଅଖଣ୍ଡତା ଓ ସ୍ୱାଧୀନତା ପାଇଁ ମୁକ୍ତି ଆନ୍ଦୋଳନରେ ବ୍ରତୀ ହୋଇଥିଲେ। ଏହି ଯେଉଁ ଭାରତର ଭୌଗୋଳିକ ଅଖଣ୍ଡତାର ସୁରକ୍ଷା କରିବା ପାଇଁ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବର ଉଦ୍ରେକ ହୋଇଥିଲା। ବର୍ତ୍ତମାନ ଦେଖ ଦ୍ୱିତୀୟ କାରଣଟି, ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ଓ ପ୍ରଶାସନିକ ଏକତା। ପିଲାମାନେ ଇଂରେଜମାନେ ଭାରତକୁ ଆସିବା ସମୟରେ ଭାରତରେ ମରହଟା, ଶିଖ, ଜାଟ, ମୁସଲମାନମାନେ ରାଜତ୍ୱ କରିଥିଲେ, କିନ୍ତୁ ସେମାନେ ପରସ୍ପର ବିରୋଧୀ ଥିଲେ। ଫଳରେ ଏହାର ସୁଯୋଗ ନେଇ ଇଂରେଜମାନେ ସମଗ୍ର ଭାରତକୁ ନିଜ ଶାସନାଧୀନ କରିପାରିଥିଲେ। କିନ୍ତୁ ବ୍ରିଟିଶ ଶାସନ କାଳରେ ସମଗ୍ର ଦେଶ ପାଇଁ ଏକ ପ୍ରକାର ଶାସନ ପଦ୍ଧତି ଅନୁସରଣ କରାଗଲା ଓ ଦେଶର ସବୁ ଅଞ୍ଚଳରେ ଗୋଟିଏ ପ୍ରକାର ଆଇନ ପ୍ରଚଳନ କରାଯାଇଥିଲା ଏବଂ ଏହା ସହିତ ସମସ୍ତ ଭାରତୀୟମାନଙ୍କ ପାଇଁ ସମାନ ପ୍ରକାର ପ୍ରଶାସନିକ ବ୍ୟବସ୍ଥା, ନ୍ୟାୟାଳୟର ବ୍ୟବସ୍ଥା ଓ ମୁଦ୍ରା ପ୍ରଚଳନର ବ୍ୟବସ୍ଥା
ଜନସାଧାରଣଙ୍କ ମନରେ ଏକତା ମନୋଭାବ ସୃଷ୍ଟି କରିଥିଲା ଏବଂ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ମନୋଭାବର ସୃଷ୍ଟି କରିପାରିଥିଲା। ବର୍ତ୍ତମାନ ଦେଖ ତୃତୀୟ କାରଣ, ପରିବହନ ଓ ଯୋଗାଯୋଗର ବ୍ୟବସ୍ଥା। ପିଲାମାନେ ଶାସନ କାର୍ଯ୍ୟରେ ସୁପରିଚାଳନା ପାଇଁ ଇଂରେଜ ସରକାର ଭାରତରେ ରେଳପଥ ଓ ରାସ୍ତାଘାଟର ନିର୍ମାଣ କରିବା ସହିତ ଡାକ ଟେଲିଗ୍ରାଫ ବ୍ୟବସ୍ଥାର ଆରମ୍ଭ କରିଥିଲେ। ଏହାଫଳରେ ଭାରତୀୟମାନଙ୍କ ମଧ୍ୟରେ ସାମାଜିକ, ଶିକ୍ଷାଗତ, ବୌଦ୍ଧିକ ଓ ରାଜନୈତିକ ଜୀବନରେ ଏକ ଆଶାତୀତ ପରିବର୍ତ୍ତନ ଆସିଯାଇଥିଲା ଏବଂ ଏହା ସହିତ ଭାରତରେ ଯାତାୟାତ ଓ ଯୋଗାଯୋଗର ସୁବିଧା ଯୋଗୁଁ ଜନସମ୍ପର୍କ ବୃଦ୍ଧି ପାଇଥିଲା। ପିଲାମାନେ ଦେଖ ଯେମିତି ଛବି ଦେଇଛି, ଯାତାୟାତ ଯୋଗାଯୋଗର ସୁବିଧା ହେବା ଫଳରେ ଲୋକମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ଯିବା ଆସିବା କରିପାରିଲେ, ଯାହାଫଳରେ କି ଲୋକମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଅଧିକ ଉନ୍ନତ ହେବା ସହିତ ସେମାନଙ୍କ ମଧ୍ୟରେ ଜାତୀୟତା ମନୋଭାବ ସୃଷ୍ଟି ହୋଇଥିଲା ଏବଂ ଯାହା ସ୍ୱାଧୀନତା ସଂଗ୍ରାମ ପାଇଁ ସହାୟକ ହୋଇପାରିଥିଲା। ତ ଏହିପରି ଭାବରେ ଯୋଗାଯୋଗ ଓ ପରିବହନ ବ୍ୟବସ୍ଥା ଯୋଗୁଁ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତାବାଦର ଭାବ ସୃଷ୍ଟି ହୋଇପାରିଥିଲା। ବର୍ତ୍ତମାନ ଚତୁର୍ଥ କାରଣ ଦେଖ, ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ। ପିଲାମାନେ ଉନବିଂଶ ଶତାବ୍ଦୀରେ ଭାରତରେ ଇଂରେଜୀ ଭାଷା ଓ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ଫଳରେ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଚିନ୍ତାଧାରାର ବିକାଶ ପାଇଁ ବିଶେଷ ସହାୟକ ହୋଇଥିଲା ଏବଂ ଭାରତୀୟଙ୍କ ରାଜନୈତିକ ଚିନ୍ତାଧାରାକୁ ଏକ ନୂତନ ଦିଗ୍ଦର୍ଶନ ଦେଇପାରିଥିଲା। ଅଠରଶହ ପଇଁତିରିଶ ମସିହାରେ ଭାରତରେ ଇଂରାଜୀ ଭାଷାର ପ୍ରଚଳନ କରିଥିଲେ ତତ୍କାଳୀନ ଗଭର୍ଣ୍ଣର ଜେନେରାଲ ବା ବଡ଼ଲାର୍ଡ ଲର୍ଡ ୱିଲିୟମ୍ ବେଣ୍ଟିଂ। ପିଲାମାନେ ପିକ୍ଚରରେ ଦେଖ, ଇଏ ହେଉଛନ୍ତି ଲର୍ଡ ୱିଲିୟମ୍ ବେଣ୍ଟିଂ, ଯିଏକି ଭାରତରେ ଇଂରାଜୀ ଶିକ୍ଷାର ପ୍ରଚଳନ କରାଇଥିଲେ ଏବଂ ତାଙ୍କୁ ଏ ଦିଗରେ ସହଯୋଗର ହାତ ବଢ଼ାଇଥିଲେ ଲର୍ଡ ମ୍ୟାକେଲ ଏବଂ ରାଜା ରାମମୋହନ ରାୟ। ପିଲାମାନେ ଦେଖ ପିକ୍ଚରରେ, ଇଏ ହେଉଛନ୍ତି ରାଜା ରାମମୋହନ ରାୟ ଏବଂ ଲର୍ଡ ମ୍ୟାକେଲ, ଯିଏକି ୱିଲିୟମ୍ ବେଣ୍ଟିଂଙ୍କୁ ଭାରତରେ ଇଂରାଜୀ ଶିକ୍ଷାର ପ୍ରଚଳନ ପାଇଁ ସହଯୋଗ କରିଥିଲେ, ଯାହାଫଳରେ କି ଭାରତରେ ଇଂରାଜୀ ବିଦ୍ୟାଳୟମାନ ସ୍ଥାପିତ ହେବା ସହିତ କଲିକତା ଓ ମାନ୍ଦ୍ରାସଠାରେ ନୂତନ ବିଶ୍ୱବିଦ୍ୟାଳୟମାନ ସ୍ଥାପନ କରାଗଲା ଏବଂ ଏହାଫଳରେ ଉଚ୍ଚ ଶିକ୍ଷାର ପ୍ରସାର ଘଟିପାରିଥିଲା ଭାରତୀୟମାନେ ଇଂରେଜୀ ଶିକ୍ଷା ଓ ଉଚ୍ଚଶିକ୍ଷା ଲାଭ କରିବା ଫଳରେ ସେମାନେ ପାଶ୍ଚାତ୍ୟ ରାଜନୀତି ବିଜ୍ଞାନୀ ଯେପରିକି ଜନ୍ ଷ୍ଟୁଆର୍ଟ ମିଲ୍, ହର୍ବର୍ଟ ସ୍ପେନ୍ସର୍ ଓ ଏଡମଣ୍ଡ ମଙ୍କ ଦ୍ୱାରା ଲିଖିତ ପୁସ୍ତକମାନ ପାଠ କରି ଭାରତୀୟମାନେ ଗଣତାନ୍ତ୍ରିକ ଚିନ୍ତାଧାରାରେ ବିଶେଷ ଭାବରେ ଉଦ୍ବୁଦ୍ଧ ହୋଇଥିଲେ। ପିଲାମାନେ ପିକ୍ଚରରେ ଦେଖ, ଇଏ ହେଉଛନ୍ତି ଜନ୍ ଷ୍ଟୁଆର୍ଟ ମିଲ୍, ହର୍ବର୍ଟ ସ୍ପେନ୍ସର୍ ଏବଂ ଏଡମଣ୍ଡ ବର୍ଗ। ଏମାନେ ହେଉଛନ୍ତି ପାଶ୍ଚାତ୍ୟ ରାଜନୀତି ବିଜ୍ଞାନୀ ଏବଂ ଏମାନଙ୍କ ଲେଖାମାନ ଭାରତୀୟମାନେ ପଢ଼ି ସେମାନଙ୍କ ମଧ୍ୟରେ ରାଜନୈତିକ ଚେତନା କ'ଣ ହୋଇଥିଲା ନା ଉଦ୍ବୁଦ୍ଧ ହୋଇଥିଲା ଏବଂ ସେମାନଙ୍କୁ ଭାରତୀୟମାନଙ୍କ ମନରେ ଜାତୀୟତା ଭାବର ଉଦ୍ରେକ ହେବାରେ ସହାୟକ ହୋଇଥିଲା। ସେହିପରି ମାଜିନି, ଗାରିବାଲ୍ଡି, ରୁସୋ ଓ ମଣ୍ଟେସ୍କ୍ୟୁ। ପିଲାମାନେ ଚିତ୍ର ଦେଖ, ଇଏ ହେଉଛନ୍ତି ଗାରିବାଲ୍ଡି, ମଣ୍ଟେସ୍କ୍ୟୁ, ରୁସୋ ଓ ମାଜିନି। ଏହିଭଳି ସ୍ୱାଧୀନ ଚେତା ଲେଖକମାନଙ୍କର ବୈପ୍ଳବିକ ଚିନ୍ତାଧାରା ଦ୍ୱାରା ଭାରତୀୟମାନଙ୍କୁ ଦେଶର ସ୍ୱାଧୀନତା ପାଇଁ ପ୍ରୋତ୍ସାହନ ଯୋଗାଇଥିଲା ଏବଂ ଭାରତୀୟମାନଙ୍କ ମନରେ ଜାତୀୟତାବାଦ ଭାବନାର ସୃଷ୍ଟି କରିବାରେ ସହାୟକ ହୋଇପାରିଥିଲା। ସେହିପରି ତତ୍କାଳୀନ ସମୟରେ ଆମେରିକାର ସ୍ୱାଧୀନତା ସଂଗ୍ରାମ, ଫରାସୀ ବିପ୍ଳବ ଓ ଇଟାଲୀ ଓ ଜର୍ମାନୀର ଏକତ୍ରୀକରଣ ଆଦି ଘଟଣାବଳୀ ଭାରତର ମୁକ୍ତି ସଂଗ୍ରାମକୁ ଅଧିକ ଜୋରଦାର କରିବା ପାଇଁ ଭାରତୀୟ ଶିକ୍ଷିତ ଯୁବଶକ୍ତିକୁ ମାନସିକ ଇଚ୍ଛାଶକ୍ତି ଯୋଗାଇଥିଲା ଓ ଲୋକମାନଙ୍କ ମଧ୍ୟରେ ଜାତୀୟତା ଜାଗରଣ ସୃଷ୍ଟି କରିବାରେ ସହାୟକ ହୋଇପାରିଥିଲା। ବର୍ତ୍ତମାନ ଚାଲ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ କରେ ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ପ୍ରଶ୍ନ ଏକ, ଭାରତ କେବେ ଏକ ସାର୍ବଭୌମ ରାଷ୍ଟ୍ର ରୂପେ ପରିଗଣିତ ହୋଇଥିଲା? ଅତି ସହଜ ପ୍ରଶ୍ନ, ଆମେ ଆଲୋଚନା କରିଥିଲେ କୁହ ପିଲାମାନେ। ହଁ, ଠିକ୍ କହିଲ, 1950 ଜାନୁଆରୀ ମାସ 26 ତାରିଖରେ ଏକ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହୋଇଥିଲା।
ବର୍ତ୍ତମାନ ପ୍ରଶ୍ନ ଦୁଇରେ ଦେଖ କ'ଣ ଅଛି। ପୃଥିବୀର କେଉଁ ଦେଶରେ ଏକ ଦୃଢ ଜାତୀୟତାବାଦ ଦେଖିବାକୁ ମିଳିଥାଏ? କୁହ ପିଲାମାନେ, ଆମେ ଆଲୋଚନା କରିଥିଲେ କେଉଁ ଦେଶରେ? ହଁ, ଠିକ୍ କହିଲ, ଜାପାନ ଦେଶରେ। ଜାପାନ ଦେଶରେ ଏକ ଦୃଢ ଜାତୀୟତାବାଦ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ପ୍ରଶ୍ନ ତିନି ଦେଖ କ'ଣ ଅଛି। 1835 ମସିହାରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ପିଲାମାନେ କୁହ, ତମେ ଚିତ୍ର ଦେଖିଥିଲ, କିଏ ଥିଲେ? ହଁ, ଠିକ୍ କହିଲ, ୱିଲିୟମ ବେଣ୍ଟିକ୍। ବର୍ତ୍ତମାନ ପ୍ରଶ୍ନ ଚାରି ଦେଖ କ'ଣ ଅଛି। ଭାରତରେ ଇଂରାଜୀ ଶିକ୍ଷାର ପ୍ରଚଳନ ପାଇଁ ୱିଲିୟମ ବେଣ୍ଟିଙ୍କୁ କିଏ ସାହାଯ୍ୟ କରିଥିଲେ? ଦୁଇ ଜଣ ବ୍ୟକ୍ତି ସାହାଯ୍ୟ କରିଥିଲେ, ଆମେ ଆଲୋଚନା କରିଥିଲେ, କୁହ କିଏ ସେମାନେ? ହଁ, ଠିକ୍ କହିଲ, ରାଜା ରାମମୋହନ ରାୟ ଓ ଲର୍ଡ ମ୍ୟାକ୍ଲେ। ରାଜା ରାମମୋହନ ରାୟ ଓ ଲର୍ଡ ମ୍ୟାକ୍ଲେ ୱିଲିୟମ ବେଣ୍ଟିଙ୍କୁ ଭାରତରେ ଇଂରେଜ ଶିକ୍ଷା ପ୍ରଚଳନ ପାଇଁ ସହଯୋଗ କରିଥିଲେ। ବର୍ତ୍ତମାନ ପ୍ରଶ୍ନ ପାଞ୍ଚ ଦେଖ କ'ଣ ଅଛି। ଆମ ଦେଶରେ କେଉଁ ବୈଦେଶିକ ଶାସନ କାଳରେ ସମଗ୍ର ଦେଶ ପାଇଁ ଏକ ପ୍ରକାର ଶାସନ ପଦ୍ଧତି ପ୍ରଣୀତ କରାଯାଇଥିଲା? କୁହ ପିଲାମାନେ, କେଉଁ ବୈଦେଶିକ ଶାସନ ସମୟରେ? ହଁ, ଠିକ୍ କହିଛ, ଇଂରେଜ ଶାସନ ସମୟରେ। ଇଂରେଜ ଶାସନ ସମୟରେ ସମଗ୍ର ଦେଶ ପାଇଁ ଏକ ପ୍ରକାର ଶାସନ ବ୍ୟବସ୍ଥାର ପ୍ରଚଳନ କରାଯାଇଥିଲା। ପ୍ରଶ୍ନ ଖ, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛିବା। ପ୍ରଶ୍ନ ଏକରେ ଦେଖ କ'ଣ ଅଛି। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜଣେ ପାଶ୍ଚାତ୍ୟ ରାଜନୀତି ବିଜ୍ଞାନୀ ନୁହନ୍ତି? ଆମେ ଆଲୋଚନା କରିଥିଲେ ତିନି ଜଣ ବ୍ୟକ୍ତିଙ୍କ ନାଁ, ସେମାନଙ୍କ ମଧ୍ୟରୁ କିଏ ନୁହନ୍ତି କହିଲ? ଅପ୍ସନ୍ ଏ ଦେଖ, ଜନ୍ ଷ୍ଟୁଆର୍ଟ ମିଲ୍, ବି ରେ ହର୍ବର୍ଟ ସ୍ପେନ୍ସର୍, ସି ରେ ଏଡମଣ୍ଡ ବର୍କ, ଡି ରେ ୱିଲିୟମ ଜୋନ୍ସ। କିଏ ନୁହନ୍ତି? ହଁ, ଠିକ୍ କହିଲ, ଅପ୍ସନ୍ ଡି, ୱିଲିୟମ ଜୋନ୍ସ। ବର୍ତ୍ତମାନ ପ୍ରଶ୍ନ ଦୁଇ ଦେଖ କ'ଣ ଅଛି। କେଉଁଟି ଜାତୀୟତାବାଦର ଲକ୍ଷଣ ନୁହେଁ? ଅତି ସହଜ ପ୍ରଶ୍ନ। ଅପ୍ସନ୍ ଏ ଦେଖ, ଦେଶପ୍ରାଣତା, ବି ଦେଶାତ୍ମବୋଧ, ନା ସି ଦେଶ ପାଇଁ ଆନୁଗତ୍ୟ, ନା ଡି ମାନସିକ ସଂକୀର୍ଣ୍ଣତା। କେଉଁଟି ନୂଆ ଭିତରୁ? ହଁ, ଠିକ୍ କହିଲ, ମାନସିକ ସଂକୀର୍ଣ୍ଣତା। ବର୍ତ୍ତମାନ ପ୍ରଶ୍ନ ତିନି, ଚାଲ ଦେଖିବା କ'ଣ ଅଛି। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜାତୀୟତାବାଦର ଏକ ସୁନ୍ଦର ସଂଜ୍ଞା ପ୍ରଦାନ କରିଥିଲେ? କୁହ, ଆମେ ଆଲୋଚନା କରିଥିଲେ ତାଙ୍କ ନାଁ କ'ଣ? ଅପ୍ସନ୍ ଏ ଆଇଭର୍ ଜେନିଙ୍ଗ, ନା ବି ଆଲଫ୍ରେଡ୍ ଗ୍ରାଜିଆ, ନା ସି ଆଲଫ୍ରେଡ୍ ସାଜିଆ, ନା ଡି ସାର୍ ଥୋମାସ। କିଏ କରିଥିଲେ ପିଲାମାନେ? ହଁ, ଠିକ୍ କହିଲ, ଅପ୍ସନ୍ ବି, ଆଲଫ୍ରେଡ୍ ଗ୍ରାଜିଆ। ବର୍ତ୍ତମାନ ଦେଖ ପ୍ରଶ୍ନ ଚାରି, କେଉଁ ମସିହାରେ ଭାରତରେ ଇଂରାଜୀ ଭାଷାର ପ୍ରଚଳନ ହୋଇଥିଲା? ଅତି ସହଜ ପ୍ରଶ୍ନ, କୁହ ପିଲାମାନେ। ଏ 1830, ନା ବି ର 1832 ମସିହା, ନା ସି ରେ 1835 ମସିହାରେ, ନା ଡି 1836 ମସିହା। କେଉଁ ମସିହାରେ ହେଇଥିଲା? ହଁ, ଠିକ୍ କହିଛ, 1835 ମସିହା, ଅପ୍ସନ୍ ସି, 1835 ମସିହାରେ ଇଂରେଜୀ ଭାଷାର ପ୍ରଚଳନ ହୋଇଥିଲା। ବର୍ତ୍ତମାନ ଦେଖ ପ୍ରଶ୍ନ ପାଞ୍ଚରେ କ'ଣ ଅଛି। ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାର ବୈପ୍ଳବିକ ଚିନ୍ତାଧାରା ଭାରତୀୟମାନଙ୍କୁ ସ୍ୱାଧୀନତା ପ୍ରାପ୍ତି ଲାଗି ପ୍ରୋତ୍ସାହନ ଯୋଗାଇଥିଲା?
କୋଉ ଲେଖକ କହିଲ ପିଲାମାନେ? ଅପସନ୍ ଏ ଦେଖ, ଅକ୍ଟାଭିଆନ୍ ହ୍ୟୁମ୍ସ, ନା ବି ଲର୍ଡ କର୍ଜନ, ନା ସି ଲର୍ଡ ମ୍ୟାକ୍ଲେ, ନା ଡି ମାଜିନୀ। କାହାର ଲେଖା କହିଲ ପିଲାମାନେ? ହଁ ଠିକ୍ କହିଲ, ଅପସନ୍ ଡି ମାଜିନୀଙ୍କ ଲେଖା। ତ ପିଲାମାନେ ଆଜି ଆମେ କ'ଣ ସବୁ ଆଲୋଚନା କଲେ? ହଁ ଆମେ ଆଲୋଚନା କଲେ ଜାତୀୟତାବାଦର ସଂଜ୍ଞା ବା ଜାତୀୟତାବାଦ କ'ଣ ଅଟେ, ଜାତୀୟତାବାଦର ଉପାଦାନ ଗୁଡ଼ିକ ବିଷୟରେ ଆଲୋଚନା କଲେ, ଜାତୀୟତାବାଦର ବିକାଶ ବିଷୟରେ ଆଲୋଚନା କଲେ, ଭାରତୀୟ ଜାତୀୟତାବାଦର ସଂଜ୍ଞା ବିଷୟରେ ଆଲୋଚନା କଲେ, ଭାରତରେ ଜାତୀୟତାବାଦ ବିକାଶର କାରଣ ଗୁଡ଼ିକ ବିଷୟରେ ଆଲୋଚନା କଲେ, ଏବଂ କାରଣ ଗୁଡ଼ିକରେ ଆମେ ଆଲୋଚନା କଲେ ଭାରତର ଭୌଗୋଳିକ ଅଖଣ୍ଡତା, ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ଓ ପ୍ରଶାସନିକ ଏକତା ବିଷୟରେ, ପରିବହନ ଓ ଯୋଗାଯୋଗ ବ୍ୟବସ୍ଥା ବିଷୟରେ, ଏବଂ ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ ବିଷୟରେ ଆଲୋଚନା କଲେ। ତ ପିଲାମାନେ ଆଜି ପାଇଁ ଏତିକି, ଧନ୍ୟବାଦ, ବାଏ ବାଏ।